ଗଞ୍ଜାମ ଜିଲ୍ଲା ପଲସରା ହାତୀଅଟ ନଡ଼ାଲ ହାଇସ୍କୁଲରେ ଆଜି ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଇଛି। ଏଥିରେ ବ୍ଲକ ଶକ୍ତି ସଂରକ୍ଷଣ ପ୍ରଥମ ସ୍ଥାନ ପାଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ସାଧନା ସାହୁ। ଇନ୍ ଆୱାର ଡେଲି ଲାଇଫ ନୋଇଙ୍ଗଲି ଅର୍ ଅନ୍ନୋଇଙ୍ଗଲି ୱି ୱେଷ୍ଟ ଏନର୍ଜି, ବଟ ଆକର୍ଡିଂ ଟୁ ଏନର୍ଜି କନଜର୍ଭେସନ ଡେ ୱି ସୁଡ୍ ଅର୍ ୱି ମଷ୍ଟ ସେଭ୍ ଏନର୍ଜି ଫର ଆୱାର ଫ୍ୟୁଚର ଜେନେରେସନ ଲାଇକ ୱାଇଲ୍ଡ କୁକିଂ ୱି ସୁଡ୍ ୟୁଜ୍ ପ୍ରେସର କୁକର ଇନଷ୍ଟେଡ୍ ଅଫ୍ ଏନି ଫ୍ରାଇଂ ପ୍ୟାନ୍ ଆଣ୍ଡ ଇନଷ୍ଟେଡ୍ ଅଫ୍ ଏନି ରାଇଡ଼ିଂ ବାଇସାଇକେଲ ବାଇକ୍ସ ୱି ୟୁଜ୍ ବାଇସାଇକେଲ ଫର ସର୍ଟ ଡିଷ୍ଟାନ୍ସେସ ଆଣ୍ଡ ଫର ପର୍ସନାଲ ୟୁଜ୍ ୱି ମଷ୍ଟ ୟୁଜ୍ ବସ୍ ଇନ୍ ଆୱାର ଲୋକାଲିଟି ଇନଷ୍ଟେଡ୍ ଅଫ୍ ପର୍ସନାଲ ବାଇକ୍ସ ଅର୍ କାର୍ସ ବିକଜ ଇଟ୍ ମଷ୍ଟ ସେଭ୍ ପେଟ୍ରୋଲ ଡିଜେଲ ଆଣ୍ଡ ୱି ମଷ୍ଟ ୟୁଜ୍ ସୋଲାର କୁକର୍ସ ଇନଷ୍ଟେଡ୍ ଅଫ୍ ଏଲ୍ ପି ଜି ଗ୍ୟାସ୍ ଆଣ୍ଡ କନଜର୍ଭ ଆୱାର ୱାଟର ଆଣ୍ଡ ମେନି ରିସୋର୍ସେସ ଇନ୍ ଆୱାର ଡେଲି ଲାଇଫ। ଦ୍ୱିତୀୟ ସ୍ଥାନ ଆଲୋକ ନାୟକ, ତୃତୀୟ ସ୍ଥାନରେ ସ୍ୱୟଂ ସିଧା ଡଲାର। କୃତ୍ରିମ ଛାତ୍ରଛାତ୍ରୀମାନଙ୍କୁ ଯଥାକ୍ରମେ କିଛି ଅର୍ଥରାଶି ପ୍ରଦାନ କରିବା ସହ ମାନପତ୍ର ପଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀ ତ୍ରିଲୋଚନ ତ୍ରିପାଠୀ ପ୍ରଦାନ କରିଥିଲେ। ଏହି ଦିବସରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାଲିରେ ବାହାରି ଗାଁ ପରିଭ୍ରମଣ କରି ଲୋକମାନଙ୍କୁ ସଚେତନ କରାଇଥିଲେ। ଶକ୍ତି ସଂରକ୍ଷଣ ଉପରେ ଆଜି ଯେଉଁ ଗୋଟେ ଜାତୀୟ ଦିବସରେ ଆମ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟତ୍ରୀ ସମସ୍ତେ ଗୋଟେ ଶପଥ କଲୁ ଯେ ଆମେ ଜ୍ଞାତ ସାର ହଉ ଅଜ୍ଞାତ ସାର ହଉ ଆମେ ଯେଉଁ ଶକ୍ତିର ଅପଚୟ କରୁଛେ ସେ ଶକ୍ତିର ଅପଚୟ କରାଇବାନି, ଶକ୍ତି ସଂରକ୍ଷଣ କରିବା, ଏହି ଶପଥ ଆଜି ସମସ୍ତେ ଆମେ ନେଲୁ। ଆଜି ଆମେ ବ୍ଲକ ଲେଭେଲ ଏନର୍ଜି କନଜର୍ଭେସନ ଆଜି ଆମେ ରାଲି କରିଥିଲୁ। ଆଜି ହେଉଛି ନ୍ୟାସନାଲ ଏନର୍ଜି କନଜର୍ଭେସନ ଡେ। ଆଜି ଆମେ ବାହାରୁ ଯାହାକୁ ଯାଇକି ଆମେ ରାଲି କରିକି ସବୁକୁ ପ୍ରଶ୍ନ କରାଯାଇଛି ଯେ ଆମେ କେମିତି ଆମେ ଏନର୍ଜି ସେଭ୍ କରିବା, ଆମେ କେମିତି ଶକ୍ତି ସଂରକ୍ଷଣ କରିବା, ଏଇଟା ଆମର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଏନର୍ଜି ସେଭ୍ ଏନର୍ଜି ସେଫ୍ ଲାଇଫ। ଏଥିରେ ପଲସରା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଉମାଶଙ୍କର ଦାସ, ଶୁଭକାନ୍ତ ସାହୁ, ନିରାନନ୍ଦ ସାହୁ ପ୍ରମୁଖ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।